ତ ଜୟ ଜଗନ୍ନାଥ ଭାଇ ମାନେ ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ ୟୁଟ୍ୟୁବ ଅଟୋମେସନ୍ 2025 ଯୋଉଟା ଆପଣମାନେ ଜାଣିନଥିବେ କି ୟୁଟ୍ୟୁବ ଅଟୋମେସନ୍ ମାନେ କଣ। ତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି ଆପଣଙ୍କ ବିନା ଫେସ୍‌ରେ ବିନା ଭଏସ୍‌ରେ ଆପଣମାନେ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ମାସକୁ ଇନକମ୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା କହିବାକୁ ଯାଉଛି କି ଆପଣମାନେ କେମିତି ଘରେ ଆପଣ ଯଦି ମାନେ ଘରେ ବସିଛନ୍ତି ତାହେଲେ ଆପଣମାନେ ୟୁଟ୍ୟୁବ ମାତ୍ର ଘଣ୍ଟେରୁ 2 ଘଣ୍ଟା ଦେଇକି ଆପଣମାନେ ଭଲ ପଇସା ଇନକମ୍ କରିପାରିବେ ୟୁଟ୍ୟୁବରେ। ଠିକ୍ ଅଛି। ତ ୟୁଟ୍ୟୁବ ବୋଲି ଗୋଟେ ପ୍ଲାଟଫର୍ମ ଯୋଉଟାକି ଆପଣ କରିପାରିବେ। ତ ପ୍ରଥମେ ଆପଣମାନଙ୍କୁ କିଛିଟା ଏଆଇ ଟୁଲ୍‌ର ଜରୁରତ ପଡ଼ିପାରେ। ଠିକ୍ ଅଛି। ଆପଣଙ୍କୁ କିଛିଟା ଏଆଇ ଟୁଲ୍ ଦରକାର ହବ। ତ ପ୍ରଥମ ଏଆଇ ଟୁଲ୍ ହେଉଛି ଆପଣମାନଙ୍କର ଚାଟ୍ ଜିପିଟି, ଯୋଉଥିରେ କି ଆପଣମାନେ ଆପଣଙ୍କ ଭିଡ଼ିଓ ବିଷୟରେ ଯୋଉଟା ଆପଣମାନଙ୍କର ଗୋଟେ ଜଙ୍ଗଲର କି ଗୋଟେ ଷ୍ଟୋରୀ ଉପରେ ଆପଣ ଭିଡ଼ିଓ କରିବାକୁ ଯାଉଛନ୍ତି। ତ ଆପଣମାନେ ଯଦି ସେଠି ସିମ୍ପଲି ଯେ ସର୍ଚ୍ଚ କରିଦେବେ ଚାଟ୍ ଜିପିଟି ଏଆଇରେ ସର୍ଚ୍ଚ କରିଦେବେ ଯେ ମତେ ଗୋଟେ ଏମିତି ଭିଡ଼ିଓ କରିକି ଦିଅ, ଭିଡ଼ିଓ ନୁହଁ ତ ସିଏ ସ୍କ୍ରିପ୍ଟ ଦବ। ତ ଆପଣମାନେ ଲେଖିପାରିବେ ଯେ ମତେ ଗୋଟେ ଏମିତି ସ୍କ୍ରିପ୍ଟ କରିକି ଦିଅ ଯୋଉଥିରେ କି ପ୍ରତି ମୁଭମେଣ୍ଟରେ ଲୋକ ଆଶ୍ଚର୍ଯ୍ୟ ହଉଥିବେ, ସସ୍ପେନ୍ସ ଥିବ, ଏମିତି କିଛି ଲେଖିକି ଦେବେ। ତ ସିଏ କଣ କରିବ ନା ଆପଣଙ୍କୁ ଗୋଟେ ଭଲ ଓଡ଼ିଆରେ ସ୍କ୍ରିପ୍ଟ ଦେଇଦବ। ତ ଆପଣଙ୍କର ତ ପ୍ରଥମ କାମ ସରିଯାଇଥିବ। ଆପଣମାନେ ସ୍କ୍ରିପ୍ଟ ପାଇଗଲେ ଆପଣମାନେ ଦେଖିବେ କି ସେଇଠି କାହା କାହା ନାଁ ଅଛି, କିଏ କିଏ ସବୁ ଅଛନ୍ତି, ମାନେ ସେଇଥିରେ କିଏ କିଏ ସବୁ ମାନେ ଯୋଉ ଲୋକ ଅଛନ୍ତି। ଆପଣଙ୍କ କ୍ୟାରେକ୍ଟର ଥିବ 2-3ଟା କ୍ୟାରେକ୍ଟର, ଚାହିଁଲେ ଆପଣ ଜଣେ ବି କ୍ୟାରେକ୍ଟର କହିପାରିବେ, ଆପଣ ଚାହିଁଲେ 3-4ଟା କ୍ୟାରେକ୍ଟର ବି କରିପାରିବେ। ଯଦି ମନେକର ଚାହିଁଲେ ବାପା ମା ଝିଅ ପୁଅ ଅଛନ୍ତି, ତ ଆପଣମାନେ ଯଦି ଚାହିଁବେ ବାପା ମା ଝିଅ ପୁଅ ଗୋଟାଏ ଭଏସ୍‌ରେ ହେଇପାରିବ। ଆଉ ଯଦି ଆପଣମାନେ ଚାହିଁବେ କି ମୋର ଅଲଗା ଅଲଗା କ୍ୟାରେକ୍ଟର ଦରକାର, ଅଲଗା ଅଲଗା ମୁଁ କରିବି ଏ ଭଏସ୍, ତ ସେଥିରେ କଣ ହବ ନା ଆପଣଙ୍କର ଭିଡ଼ିଓଟା ଆଉ ଟିକେ ଏଙ୍ଗେଜିଂ ହେଇଯିବ। ଠିକ୍ ଅଛି। ଯଦି ଗୋଟେ ଲୋକ ଯଦି ସବୁ ଯାକ କହିବ ତ ସେଇଟା ଟିକେ ଏଙ୍ଗେଜ ଲାଗିବ। ଯଦି 4 ଜଣ ଲୋକ 4ଟା ଅଲଗା ଅଲଗା ଭଏସ୍‌ରେ 4 ଜଣ ଅଲଗା ଅଲଗା କହିବେ, 4ଟା ଅଲଗା ଫେସ୍ ଆସିବ, ତ ସେଇଟା କେମିତି ଦେଖିବାକୁ ଲାଗିବ ଆପଣଙ୍କୁ? ଆପଣମାନେ ଯୋଉ ଫିଲ୍ମ ଦେଖୁଛନ୍ତି, ଯଦି ଫିଲ୍ମରେ ଯଦି ଗୋଟାଏ ଲୋକ ସବୁ କହିଦବ ତ ଆଉ ଏତେ କ୍ୟାରେକ୍ଟର ଥାଇ ଲାଭ କଣ? ତ ଆପଣମାନେ କଣ କରିବେ ନା 4ଟା କ୍ୟାରେକ୍ଟର ଯଦି ଥିବ ଆପଣଙ୍କର 4ଟା କ୍ୟାରେକ୍ଟର ଡିଭାଇଡ୍ କରିଦେବେ। ଆପଣଙ୍କର ସିଏ ଆପଣଙ୍କୁ ଲେଖିକି ଦେଇଦବ, ଆପଣମାନେ ତାକୁ କ୍ରପ୍ କରିକି ଯାହାର ଯୋଉଟା ଆପଣ କରିଦେବେ। ତ ଆପଣମାନଙ୍କୁ ତାପରେ ଆପଣମାନେ କଣ କରିବେ, ତାପରେ ଆପଣମାନଙ୍କୁ କଣ କରିବାକୁ ପଡ଼ିବ ନା ଆଉ ଗୋଟେ ଟୁଲ୍ ଅଛି ଯୋଉଟାକି ହେଉଛି 11 ଲାବ୍ସ। ଆପଣ ସିମ୍ପଲି ଗୁଗଲ କ୍ରୋମରେ ଯେ ସର୍ଚ୍ଚ ମାରିଦେବେ 11 ଲାବ୍ସ, ତ ସେ ଆପ୍‌ଟା ପଳେଇ ଆସିବ। ସେ ଆପ୍‌ର କାମ ହେଉଛି କି ଆପଣମାନଙ୍କର ଟେକ୍ସଟ ଯୋଉ ଅଛି ଟେକ୍ସଟଟାକୁ ସେ ଅଡିଓରେ କନଭର୍ଟ କରିଦେବ। ତାର କେତେଟା ଲିମିଟ୍ ରହୁଛି 5,000 ନା ଏମିତି କଣ ରହୁଛି, ଦିନକୁ କି 10,000 ରହୁଛି। ଠିକ୍ ଅଛି। ତ ଆପଣମାନେ କଣ କରିବେ ନା ଆପଣମାନଙ୍କର ଯୋଉ ଅଡିଓ ଯୋଉଟା ଅଛି, ଆପଣ ଯଦି ଅଡିଓ ଯଦି ନିଜେ ଭଏସ୍ କରିପାରିବେ, ନହେଲେ ଆପଣ 11 ଲାବ୍ସରେ ଆପଣଙ୍କର ଯୋଉ କପି କରିଥିଲେ ଯୋଉ ଯୋଉ ପାର୍ଟକୁ ସେଥିରେ ଭଏସ୍ ଚେଞ୍ଜ କରି ଆପଣମାନେ ପକେଇ ପାରିବେ। ଠିକ୍ ଅଛି। ତ ସବୁଠୁ ପ୍ରଥମେ ଆପଣଙ୍କୁ କଣ କରିବାକୁ ପଡ଼ିବ, ଆପଣମାନଙ୍କୁ 11 ଲାବ୍ସକୁ ଯିବାକୁ ପଡ଼ିବ। 11 ଲାବ୍ସ ଓପେନ୍ କଲା ପରେ ଆପଣମାନେ ସିଧା ଜଏଣ୍ଟ ହେଇଯିବେ 11 ଲାବ୍ସ ଉପରେ। ସେଇଠି ଯାଇକି ଆପଣଙ୍କୁ ଲେଖା ହେଇଥିବ ଯେ ଆଡ୍ ପ୍ରମ୍ପ୍ଟ, କି ଆପଣଙ୍କୁ ଲେଖା ହେଇଥିବ କି ଭଏସ୍ ଓଭର ପାଇଁ ଆପଣଙ୍କୁ ଯୋଉଟା ଟେକ୍ସଟ ଦରକାର ସେଇଟା ଆପଣ ଦିଅନ୍ତୁ। ତଳେ ସିଲେକ୍ଟ କରିବାକୁ ଥିବ କେତେଟା ଭଏସ୍। ତ ଆପଣମାନେ ସେଠି ସିଲେକ୍ଟ କଲା ପରେ ଆପଣମାନଙ୍କୁ ଏଠି ଏମିତି କିଛି ଇଣ୍ଟରଫେସ୍ ଆସିବ ଯୋଉଥିରେ କି ଆପଣମାନେ ଆପଣଙ୍କ ଟେକ୍ସଟ ପକେଇବେ ଆଉ ଆପଣଙ୍କୁ ଭଲ ଯୋଉ ଭଏସ୍ ଗୁଡ଼ା ଆସିବ। ତ ଆପଣ ସେଇଥିରୁ ଏକ୍ସପୋର୍ଟ କରିପାରିବେ। ଆପଣମାନେ 2-4ଟା ଭଏସ୍ ଏମିତି ଏକ୍ସପୋର୍ଟ କରିଦେଲେ ଆପଣଙ୍କର ଭିଡ଼ିଓ କ୍ୟାରେକ୍ଟର ସହିତ ସମାନ ହେଇଯିବ। ତାପରେ ଆମର ନେକ୍ସଟ ଟୁଲ୍ ହେଉଛି ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ଭିଡ଼ିଓରେ କିଛି ଏମିତି ଏଙ୍ଗେଜ ଲଗେଇବାକୁ ଚାହୁଁଛନ୍ତି ଭିଡ଼ିଓ ଫୁଟେଜ, ତ ଆପଣମାନେ ଫ୍ରିରେ ପାଇପାରିବେ ପିକ୍ସେଲ୍ସ। ପିକ୍ସେଲ ଯୋଉ ଆପଣ ସେଇ ଗୁଗଲ କ୍ରୋମରେ ଆପଣ ମାରିପାରିବେ ପିକ୍ସେଲ୍ସ। ଠିକ୍ ଅଛି। ପିକ୍ସେଲ୍ସ ଆଉ ପିକ୍ସାବେ ଆଉ ଇନ୍ ଭିଡ଼ିଓ ଏଆଇ ଯଦି ଆପଣ ମାରିବେ ତ ଆପଣମାନଙ୍କର ଏଆଇ ଭିଡ଼ିଓ ସୁଟ୍ ଗୁଡ଼ା ସବୁ ଆସିବ, ଯୋଉଟାକି ଆପଣମାନେ ଆପଣ ଭିଡ଼ିଓରେ ୟୁଜ୍ କରିପାରିବେ। ନୋ କପିରାଇଟ୍‌ରେ ଆପଣଙ୍କୁ କିଛି ବି କପିରାଇଟ୍ ଆସିବନି। ତ ଆପଣମାନେ ସେଇ ଭିଡ଼ିଓ ସବୁ ୟୁଜ୍ କରିପାରିବେ। ତାପରେ ନେକ୍ସଟ ହେଉଛି ଆମର ଭିଡ଼ିଓ ଏଡିଟିଂ ପାଇଁ ଆପଣ ୟୁଜ୍ କରନ୍ତୁ କ୍ୟାପକଟ୍ ଆଉ କାନଭା। ଠିକ୍ ଅଛି। ତ କାନଭାରେ କଣ ହେଉଛି ନା ଡ୍ରାଗ୍ ଡ୍ରପ୍ ସିଷ୍ଟମରୁ ସବୁ ଇଜି ହେଇଯିବ। ଠିକ୍ ଅଛି। ତ ଆପଣମାନେ କ୍ୟାନଭା ହଉ କି କ୍ୟାପକଟ୍ ହଉ କି କ୍ୟାପକଟ୍ ତ ଆପଣଙ୍କର ହବନି, କାହିଁକି ନା ଆପଣଙ୍କର ମୋବାଇଲରେ ଏବେ କ୍ୟାପକଟ୍ ବନ୍ଦ ହେଇଛି, ଇଣ୍ଡିଆ ପାଇଁ ବ୍ୟାନ୍ ହେଇଛି ନା କଣ ମୁଁ କହିପାରିବିନି। ତ ଆପଣ ଇନ୍ ଭିଡ଼ିଓରେ କରନ୍ତୁ, ନହେଲେ ଭିଏନ୍ କରନ୍ତୁ। ଭିଏନ୍ ବି ଭଲ ଆପ୍। ଯଦି ଆପଣଙ୍କ ପାଖରେ ପିସି ଅଛି ତ ଆପଣ ପିସିରେ ବି କରିପାରିବେ, ଆହୁରି ଭଲ। ଆପଣଙ୍କ ପାଇଁ କିଛି ଶିଖିବାକୁ ପଡ଼ିବ ଟିକେ ପିସିରେ। ଆପଣ ମୋବାଇଲରେ କଣ ଆପଣ ସାଙ୍ଗେ ସାଙ୍ଗେ ଡିସପ୍ଲେ ଉପରେ କ୍ଲିକ୍ କଲେ, ତାକୁ କାଟିଲେ, ଆକୁ ଜଏନ୍ କଲେ, ଆକୁ ପକେଇଦେଲେ ହେଇଗଲା। କିନ୍ତୁ ପିସିରେ ଟିକେ ଟାଇମ୍ ଲାଗିବ, ଆପଣଙ୍କୁ ଟିକେ କରିବାକୁ ପଡ଼ିବ। କିନ୍ତୁ ପିସିରେ ଯଦି ହେଲା ତ ଆପଣମାନଙ୍କ ଭଲ କ୍ୱାଲିଟି ବାହାରିବ। ଠିକ୍ ଅଛି। ତ ଆପଣମାନଙ୍କୁ ଏଇ 4ଟା ଷ୍ଟେପ୍ କରିକି ଆପଣମାନେ ଭଲ ଭିଡ଼ିଓ ବନେଇବେ। ଆପଣମାନେ ଯଦି ଲଗାତାର ଯଦି ଭିଡ଼ିଓ ଅପଲୋଡ୍ କରୁଛନ୍ତି ୟୁଟ୍ୟୁବରେ, ତାହେଲେ ଆପଣମାନେ ନିଶ୍ଚୟ ଗୋଟେ ନା ଦିନେ ସକ୍ସେସ୍ ହେବେ। ଆପଣମାନଙ୍କୁ ସକ୍ସେସ୍ ମିଳିବ। ଠିକ୍ ଅଛି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ପକାନ୍ତୁ, ନା କି ଆଜି ପକେଇଲି କାଲି ପକେଇବିନି ଏମିତି ଆପଣ କରନ୍ତୁ। ସବୁଦିନ 2-3 ଘଣ୍ଟା ଭିଡ଼ିଓ ପକାନ୍ତୁ। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି କି ଆପଣମାନେ ଭିଡ଼ିଓ ପକାନ୍ତୁ ସବୁଦିନ। ପକେଇବା ଦ୍ୱାରା କଣ ହବ ନା ଆପଣମାନଙ୍କର ଯୋଉ ଭିଡ଼ିଓ ଅଛି ସେଇଟା ଆପଣଙ୍କର ରାଙ୍କ ହବ, ଅଟୋମେଟିକ୍ ରାଙ୍କ ହବ। ଯଦି ବି ଭଲ ନଥିବ ଅଟୋମେଟିକ୍ ରାଙ୍କ ହବ। ଠିକ୍ ଅଛି। ତ ଆଜିର ଭିଡ଼ିଓ ଯେତିକି। ଯଦି ଆପଣମାନଙ୍କୁ ଅଲଗା କିଛି ଆପଣଙ୍କୁ ଯଦି ଦରକାର ଏଆଇ ଉପରେ କିଛି ଡିଟେଲ୍ସ ଭିଡ଼ିଓ ଦରକାର, କି ଚାଟ୍ ଜିପିଟି ହେଇଗଲା, 11 ଲାବ୍ସ ହେଇଗଲା, ପିକ୍ସାବେ ହେଇଗଲା, କ୍ୟାପକଟ୍ ହେଇଗଲା, ଯଦି ଆପଣଙ୍କ ଆପରେ କିଛି ଦରକାର କି ଆପଣମାନେ ଶିଖିବାକୁ ଚାହୁଁଛନ୍ତି ତ ଆପଣମାନେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ଶିଖେଇଦେବି। ଠିକ୍ ଅଛି। ତ ତାପରେ ଗୋଟେ ଭିଡ଼ିଓ ବନେଇଦେବି ମୁଁ। ତ ଆଜିର ଭିଡ଼ିଓ ଏତିକି। ଦେଖା ହବା ନେକ୍ସଟ ଭିଡ଼ିଓରେ।